ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ମୁଣ୍ଡ ବିନ୍ଧିବାର କାରଣ କ'ଣ ସବୁ ରହିଛି ଏବଂ ତା ପାଇଁ କି କ'ଣ ସବୁ ଘରୋଇ ଉପଚାର ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା ମୁଣ୍ଡ ବିନ୍ଧିବାର କାରଣ କ'ଣ ସବୁ ରହିଛି। ତ ପ୍ରଥମ କାରଣ ହେଉଛି, ଯଦି ଆପଣଙ୍କ ଷ୍ଟ୍ରେସ୍ ଲେବଲ୍ ଅଧିକ ରହୁଛି ତାହେଲେ ଆପଣଙ୍କର ମୁଣ୍ଡ ବିନ୍ଧା ହୋଇଥାଏ। ନହେଲେ ଯଦି ଆପଣ ଅଧିକରୁ ଅଧିକ କାମ କରିବେ ତାହେଲେ ମଧ୍ୟ ଆପଣଙ୍କ ମୁଣ୍ଡ ବିନ୍ଧା ହୋଇଥାଏ। ଯେହେତୁ ଆପଣଙ୍କ ଉପରେ ଅଧିକା ଷ୍ଟ୍ରେସ୍ ହୋଇଥାଏ, ଆପଣଙ୍କ ଉପରେ ଅଧିକା ପ୍ରେସର ପଡ଼ିଥାଏ, ଯେଉଁ ପାଇଁ କି ଆପଣଙ୍କ ମୁଣ୍ଡ ବିନ୍ଧିଥାଏ। ନହେଲେ ଯଦି ଆପଣ କୌଣସି ପ୍ରକାର ଖେଳ ଖେଳୁଛନ୍ତି କିମ୍ବା ମୋବାଇଲ ବେଶୀ ସମୟ ବ୍ୟବହାର କରୁଛନ୍ତି ଏବଂ ଆପଣଙ୍କ ଆଖି ଉପରେ ଅଧିକା ଷ୍ଟ୍ରେସ୍ ପଡ଼ୁଛି ତାହେଲେ ମଧ୍ୟ ଆପଣଙ୍କର ମୁଣ୍ଡ ବିନ୍ଧିଥାଏ। ନହେଲେ ଯଦି ଆପଣ ଖରାରେ ଅଧିକା ସମୟ ବୁଲିବେ ତାହେଲେ ମଧ୍ୟ ଆପଣଙ୍କର ମୁଣ୍ଡ ବିନ୍ଧିଥାଏ। ନହେଲେ ଆପଣଙ୍କ ଶରୀରରେ ଯଦି କୌଣସି ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସର ଡେଫିସିଏନ୍ସି ରହିବ ତାହେଲେ ମଧ୍ୟ ଆପଣଙ୍କର ମୁଣ୍ଡ ବିନ୍ଧା ହୋଇଥାଏ। ଯେପରି ମ୍ୟାଗ୍ନେସିୟମ, ଆଇରନ୍, ଜିଙ୍କ, ଭିଟାମିନ୍ସ, ଏହି ପ୍ରକାର ଯଦି କୌଣସି ବି ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସର ଡେଫିସିଏନ୍ସି ରହିବ ତାହେଲେ ଆପଣଙ୍କର ମୁଣ୍ଡ ବିନ୍ଧିଥାଏ। ନହେଲେ ଯଦି ଆପଣ ଅଧିକରୁ ଅଧିକା ମଦ ପିଉଛନ୍ତି ତାହେଲେ ମଧ୍ୟ ଆପଣଙ୍କର ମୁଣ୍ଡ ବିନ୍ଧିଥାଏ। ନହେଲେ ଆପଣଙ୍କ ଶରୀରରେ ଯଦି ବ୍ଲଡ୍ ସୁଗାର ଲେବଲ୍ କମ୍ ଅଛି ସେଥିପାଇଁ ମଧ୍ୟ ଆପଣଙ୍କର ମୁଣ୍ଡ ବିନ୍ଧିଥାଏ। ନହେଲେ ଯଦି ଆପଣ ସାଇନସ୍ ଏବଂ ମାଇଗ୍ରେନ୍ ରୋଗରୁ ପୀଡ଼ିତ ଅଛନ୍ତି ତାହେଲେ ମଧ୍ୟ ଆପଣଙ୍କର ମୁଣ୍ଡ ବିନ୍ଧା ହୋଇଥାଏ। ନହେଲେ ଆପଣଙ୍କ ଶରୀରରେ ଯଦି ସବୁବେଳେ ଥଣ୍ଡା, କାଶ, କଫ, ଜ୍ୱର ରହିବ ତାହେଲେ ମଧ୍ୟ ଆପଣଙ୍କର ମୁଣ୍ଡ ବିନ୍ଧିଥାଏ। ତ ଆମେ ଏବେ ଯାକେ ଜାଣିଗଲେ କି ମୁଣ୍ଡ ବିନ୍ଧିବାର କାରଣ କ'ଣ ସବୁ ରହିଛି। ସେଥିପାଇଁ କି ଆପଣଙ୍କର ଯଦି ମୁଣ୍ଡ ବିନ୍ଧୁଛି ତାହେଲେ ଆପଣ ନିଜେ କ୍ୟାଟେଗରାଇଜ୍ କରନ୍ତୁ କି ଆପଣଙ୍କର କେଉଁ କାରଣରୁ ମୁଣ୍ଡ ବିନ୍ଧୁଛି। ତାପରେ ଆମେ ଯାହା ସବୁ ଉପାୟ କହିବୁ ସେହି ମଧ୍ୟରୁ କୌଣସି ବି ଗୋଟେ କରିପାରିବେ। ତ ଏବେ ଚାଲନ୍ତୁ ଜାଣିବା କି କ'ଣ ସବୁ ଘରୋଇ ଉପଚାର ରହିଛି ଯେଉଁଥିରେ ଆମର ମୁଣ୍ଡ ବିନ୍ଧା ଭଲ ହୋଇଥାଏ। ତ ପ୍ରଥମ ଉପାୟ ହେଉଛି, ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କ ଶରୀରରେ ମ୍ୟାଗ୍ନେସିୟମର ଡେଫିସିଏନ୍ସି ରହୁଛି ତାହେଲେ ଆପଣ ମ୍ୟାଗ୍ନେସିୟମର କ୍ୟାପ୍ସୁଲ୍ସ ନେଇପାରିବେ। ନହେଲେ ବିଭିନ୍ନ ପ୍ରକାର ପନିପରିବା ଖାଇପାରିବେ, ଯେପରି ଆପଣ ବ୍ରକୋଲି ଖାଇପାରିବେ, ବିଭିନ୍ନ ପ୍ରକାର ପନିପରିବା ଖାଇପାରିବେ। ଚେଷ୍ଟା କରିବେ ବିଭିନ୍ନ ପ୍ରକାର ଶାଗ ଖାଇବା ପାଇଁ, ହେଲେ ଆପଣଙ୍କର ମ୍ୟାଗ୍ନେସିୟମର ଡେଫିସିଏନ୍ସି ହୋଇନଥାଏ। ନହେଲେ ଯଦି ଆପଣ କ୍ଷୀର ଜାତୀୟ ଜିନିଷ ଖାଉଛନ୍ତି ତାହେଲେ ମଧ୍ୟ ଆପଣଙ୍କର ମ୍ୟାଗ୍ନେସିୟମର ଡେଫିସିଏନ୍ସି ହୋଇନଥାଏ। ନହେଲେ ଯଦି ଆପଣଙ୍କ ଶରୀରରେ ଭିଟାମିନ୍ର ଡେଫିସିଏନ୍ସି ରହୁଛି ତାହେଲେ ଆପଣ ଭିଟାମିନ୍ ବି କ୍ୟାପ୍ସୁଲ୍ସ ଆଣିକି ଖାଇପାରିବେ, ନହେଲେ ବିଭିନ୍ନ ପ୍ରକାର ପନିପରିବା ଖାଇବେ, ହେଲେ ଆପଣଙ୍କର ଭିଟାମିନ୍ର ଡେଫିସିଏନ୍ସି ମଧ୍ୟ ହୋଇନଥାଏ। ନହେଲେ ଯଦି ଆପଣଙ୍କ ଶରୀରରେ ପାଣି ଅଂଶ କମ୍ ରହିବ ସେଥିପାଇଁ ମଧ୍ୟ କେତେଜଣଙ୍କର ମୁଣ୍ଡ ବିନ୍ଧିଥାଏ। ଯେପରି ଆପଣ ଯଦି ଖରାରେ ଅଧିକ ସମୟ ବୁଲିବେ ତାହେଲେ ଆପଣଙ୍କ ଶରୀରରେ ପାଣି ଅଂଶ କମିଯାଇଥାଏ। ସେଥିପାଇଁ କି ଆମେ ସବୁ ଭିଡ଼ିଓରେ କହିଆସୁଛୁ, ଚେଷ୍ଟା କରନ୍ତୁ ସବୁଦିନ 6-8 ଲିଟର ପାଣି ପିଇବା ପାଇଁ। ଯଦି ଆପଣ 6-8 ଲିଟର ପାଣି ନ ପିଇପାରିବେ ତାହେଲେ ଆପଣ ସବୁଦିନ ଆପଣଙ୍କ ଖାଦ୍ୟରେ କାକୁଡ଼ି ଖାଆନ୍ତୁ, ସେଥିରେ ଆପଣ ଫୁଲକୋବି, ବନ୍ଧାକୋବି, ନହେଲେ ମୂଳା, କ୍ୟାପ୍ସିକ, ବାଇଗଣ, ତରଭୁଜ, ବାତାପି, କମଳା ପରିକି ଫଳ ଏବଂ ପନିପରିବା ଖାଇବେ, ହେଲେ ଆପଣଙ୍କ ଶରୀରରେ ପାଣିର କମି ହୋଇନଥାଏ ଏବଂ ଆପଣଙ୍କର ମୁଣ୍ଡ ବିନ୍ଧା ହୋଇନଥାଏ। ଆପଣ ଅଧିକା କାମ କରିକି ହାଲିଆ ହୋଇଯାଉଛନ୍ତି ଏବଂ ତାପରେ ଆପଣଙ୍କର ମୁଣ୍ଡ ବିନ୍ଧୁଛି, ତାହେଲେ ରାତି ଶୋଇବା ଆଗରୁ ଆପଣ
ପାଦ ତଳ ନିଶ୍ଚିତ ମସାଜ କରନ୍ତୁ। ଯଦି ଆପଣ ରାତିରେ 5-10 ମିନିଟ ପାଦ ତଳ ମସାଜ କରିବେ ତାହେଲେ ମଧ୍ୟ ଆପଣଙ୍କର ମୁଣ୍ଡବିନ୍ଧା ଭଲ ହୋଇଥାଏ। ନହେଲେ ଆପଣ ଅଦା ଚାହା ପିଇକି ମଧ୍ୟ ଆପଣଙ୍କ ମୁଣ୍ଡବିନ୍ଧା ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ବଡ଼ କପ୍ ଗରମ ପାଣି ନେବାର ଅଛି। ସେହି ଗରମ ପାଣିରେ ଆପଣ ଗୋଟେ ଛୋଟ ଖଣ୍ଡ ଅଦାକୁ ଛେଚିକି ପକାଇଦେବେ ଏବଂ ତା ସହିତ ଗୋଟେ ଛୋଟ ଚାମଚ ଲେମ୍ବୁର ରସ ମଧ୍ୟ ପକାଇବେ। ତା ସହିତ ଆପଣ ଯଦି ଗୋଟେ ଛୋଟ ଚାମଚ ମହୁ ଗୋଳାଇକି ପିଉଛନ୍ତି ତାହେଲେ ଆପଣଙ୍କର ମୁଣ୍ଡବିନ୍ଧା ଭଲ ହୋଇଥାଏ। ଏହି ଉପଚାରଟା ଯଦି ଆପଣ ଦିନଯାକ ଭିତରେ 2 ଥର କିମ୍ବା 3 ଥର କରିବେ ତାହେଲେ ଆପଣଙ୍କର ମୁଣ୍ଡବିନ୍ଧା ଭଲ ହୋଇଯାଇଥାଏ। ନହେଲେ ଆପଣ ଅଦାକୁ ଖାଇକି ମଧ୍ୟ ଆପଣଙ୍କର ମୁଣ୍ଡବିନ୍ଧା ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ଛୋଟ ଖଣ୍ଡ ଅଦାକୁ ପାଟିରେ ପକାଇକି ରଖିବାର ଅଛି। ତାପରେ ଧୀରେ ଧୀରେ କରିକି ତାକୁ ଯଦି ଆପଣ ଚୋବେଇ ଚୋବେଇ ଖାଉଛନ୍ତି ତାହେଲେ ମଧ୍ୟ ଆପଣଙ୍କର ମୁଣ୍ଡବିନ୍ଧା ଭଲ ହୋଇଯାଇଥାଏ। ନହେଲେ ଆପଣ ତୁଳସୀ ପତ୍ର ଚାହା ବ୍ୟବହାର କରି ମଧ୍ୟ ଆପଣଙ୍କର ମୁଣ୍ଡବିନ୍ଧା ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ କପ୍ ପାଣି ଏବଂ ହାତ ମୁଠାରେ ମୁଠାଏ ତୁଳସୀ ପତ୍ର ଆବଶ୍ୟକ। ଆପଣ ଗୋଟେ ଜାଗାରେ ଗୋଟେ କପ୍ ପାଣିକୁ ଭଲସେ ଫୁଟାଇ ଦେବେ। ସେଥିରେ ହାତ ମୁଠାରେ ମୁଠାଏ ତୁଳସୀ ପତ୍ର ପକାଇକି ଟିକେ ସିଝାଇ ଦେବେ। ତାପରେ ତୁଳସୀ ପତ୍ର ପାଣିଟାକୁ ଯଦି ଆପଣ ଗୋଟେ ଛୋଟ ଚାମଚ ମହୁ ମିଶାଇକି ପିଉଛନ୍ତି ତାହେଲେ ଆପଣଙ୍କର ମୁଣ୍ଡବିନ୍ଧା ଭଲ ହୋଇଥାଏ। ତ ଆଜି ଆମେ ଜାଣିଲେ କି ମୁଣ୍ଡ ବିନ୍ଧିବାର କାରଣ କ'ଣ ସବୁ ରହିଛି ଏବଂ ତା ପାଇଁ କି ଘରୋଇ ଉପଚାର କ'ଣ ସବୁ ରହିଛି। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖା ହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ କ୍ଲିକ୍ କରିବାକୁ। ବେଲ୍ ବଟନ୍ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି ତାହେଲେ ଲାଇକ୍ କମେଣ୍ଟ ଆଉ ସେୟାର୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।